ଏଭଳିଆ ଟୋକାଙ୍କୁ ଡାଇରେକ୍ଟ ଗନ୍ ଫାୟାରିଂ କରିକି ମାରିଦେବା ଦରକାର। ହଇରେ, ଛାଡ଼ନ୍ତୁ, ମୁଁ ଏଇଟା ସ୍କିପ୍ କରୁଛି, ମୁଁ ପଢ଼ୁନି। Hello guys, welcome to my first comment reaction video. ତ ଆମ ଚ୍ୟାନେଲରେ ଯାହା ବି ସବୁ ସର୍ଟସ୍ ଅପଲୋଡ଼ ହେଇଥିଲା, ସେଥିରେ ବହୁତ ଲୋକ ବହୁତ ସାରା କମେଣ୍ଟ କରିଥିଲେ। ସେଥିମଧ୍ୟରୁ କିଛି ଭଲ କମେଣ୍ଟ ବି ଅଛି ଆଉ କିଛି ଖରାପ କମେଣ୍ଟ ବି ଅଛି। ତ ମୁଁ ଆପଣମାନଙ୍କୁ ସେମାନଙ୍କର ନେମ୍ ସହିତ ସେମାନେ କ'ଣ ସବୁ କମେଣ୍ଟ କରିଛନ୍ତି, ସବୁ ପଢ଼ିବି ଆଉ ସେସବୁର ରିଆକ୍ସନ୍ ବି ଦେବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର କମେଣ୍ଟ ରିଆକ୍ସନ୍ ଭିଡ଼ିଓ। ତ ଆପଣମାନେ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଫାର୍ଷ୍ଟ କମେଣ୍ଟ, ବଳରାମ ଭାଇ ଲେଖିଛନ୍ତି, "ଏଇ ତ ଖୁସି ଜୀବନରେ। ଏମିତି ଶାଶୁ ଆଉ ଏମିତି ବୋହୂ ହେବା ଭାଗ୍ୟରେ ଥିଲେ ମିଳେ। ଏମିତି ଭିଡ଼ିଓ ସବୁବେଳେ ଛାଡ଼, ଦୁନିଆରେ କିଛି ଲୋକ ବଦଳିଯିବେ।" ଧନ୍ୟବାଦ ଭାଇ, ଆପଣଙ୍କର ଏତେ ସୁନ୍ଦର କମେଣ୍ଟ ପାଇଁ। ଆପଣ ଏଥିରେ ପଦେ କଥା କହିଛନ୍ତି ଯେ ସବୁବେଳେ ଏମିତି ଭିଡ଼ିଓ ଛାଡ଼ନ୍ତୁ, ଦୁନିଆରେ କିଛି ଲୋକ ବଦଳିଯିବେ। ଫାର୍ଷ୍ଟ କଥା ହେଲା, ଆମେ ଯେତେବେଳେ ଭିଡ଼ିଓ ବନାଇବା ପାଇଁକି ଫାର୍ଷ୍ଟ ଆରମ୍ଭ କରିଥିଲୁ, ସେତେବେଳେ ଗୋଟେ ଜିନିଷର ଭୟ ଥିଲା କି ସୋସିଆଲ ମିଡ଼ିଆର କମେଣ୍ଟକୁ। ଆପଣମାନେ ତ ଜାଣିଥିବେ ସୋସିଆଲ ମିଡ଼ିଆର କେଉଁ ଟାଇପ୍ର ଖରାପ ଖରାପ କମେଣ୍ଟ ଆସୁଛି। ତ ଅନମ୍ୟାରିଡ଼ ଥିଲେ ଅଲଗା କଥା, ମ୍ୟାରେଜ୍ ପରେ ଗାଁ ଗହଳି କଥା ଆପଣମାନେ ଜାଣିଥିବେ, ଶାଶୁଘର ଲୋକ କ'ଣ କହିବେ, ଏସବୁ ଜିନିଷକୁ ନେଇକି ମନରେ ବହୁତ ଭୟ ଥିଲା। Thank you, ଯାହା ହଉ ଆମେ ଭିଡ଼ିଓ ବନାଇବାରେ କିଛି ସାର୍ଥକତା ରହିଗଲା କି ଆମ ଭିଡ଼ିଓରେ ଲୋକମାନେ କିଛି ଶିଖିପାରୁଛନ୍ତି। ଆପଣ ଏତେ ସୁନ୍ଦର ସୁଇଟ୍ କମେଣ୍ଟଟା କରିଛନ୍ତି। Thank you Balaram ଭାଇ ଫର୍ your good comment. ଚାଲନ୍ତୁ ଯିବା ନେକ୍ସଟ କମେଣ୍ଟ। ଜଣେ ଦିଦି ଲେଖିଛନ୍ତି, ପ୍ରୀତି ଦିଦି, ଏମିତି କିଛି, ଓ ମାଇ ଗଡ଼୍, କ'ଣ ଲେଖିଛନ୍ତି ସେଇଟା ତ ମୁଁ କହିପାରିବିନି। ଆମ ସ୍କ୍ରିନ୍ ଉପରେ ଚାଲିଛି, ଆପଣମାନେ ଦେଖିପାରୁଥିବେ, ମୁଁ ସେଇଟା ଛାଡ଼ି ଦେଉଛି। "ଲୋକଙ୍କ ପାଇଁ ଭଲ ଝିଅମାନେ ବାହାଘରକୁ ଡରୁଛନ୍ତି। ଯେତେବେଳେ ନିଜ ଘର ଲୋକଙ୍କ ସହ ହୁଏ, କଷ୍ଟ ଜଣାପଡ଼େ।" ହଁ ଆଜ୍ଞା, ଭିଡ଼ିଓଟା ହିଁ କିଛି ସେମିତି ଥିଲା। ଗୋଟେ ବୋହୂକୁ ବିନା ଦୋଷରେ ଟର୍ଚର କରାହେଉଥିଲା। ଖାଲି ପ୍ରୀତି ଦିଦି କାହିଁକି, ତାଙ୍କ ଜାଗାରେ ଆପଣ ବି ଥିଲେ ରାଗରେ ଆପଣଙ୍କ ପାଟିରୁ ବି ଭାଷା ବାହାରି ପଡ଼ିଥାନ୍ତା। ଯଦି ଆପଣମାନେ ଏ ଭିଡ଼ିଓ ଦେଖିଛନ୍ତି, ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଭିଡ଼ିଓ ବିଷୟରେ କହୁଛି। ଆଉ ଯଦି ଆପଣମାନେ ଏ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ମୋ ଚ୍ୟାନେଲ୍ ଭିତରେ ପଶିକି ଦେଖିପାରିବେ। Thank you ଦିଦି ଫର୍ your comment. Please ଦିଦି, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ରାଗ ଟିକେ କମ୍ କରନ୍ତୁ। ଖାଲି ଦିଦି ନୁହନ୍ତି, ସେ ଭିଡ଼ିଓରେ ଆଉ ଏମିତି ବହୁତ କମେଣ୍ଟ ଅଛି। ମୋ ହଜବେଣ୍ଡ ଆଉ ମୋ ଶାଶୁ ମାଆଙ୍କୁ ବହୁତ ଲୋକ ଗାଳି ଦେଇଛନ୍ତି। ତ ଏସବୁ ଜିନିଷ ଦେଖିଲେ ଟିକେ ଭଲ ଲାଗେନି। ଚାଲନ୍ତୁ ଯିବା ନେକ୍ସଟ କମେଣ୍ଟକୁ। ଲିକୁନ ଭାଇ ଏଠି ଲେଖିଛନ୍ତି, "ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?" ଖାଲି ଲିକୁନ ଭାଇ ନୁହେଁ, ଏମିତି ବହୁତ ଲୋକ ପଚାରିଛନ୍ତି, ଦିଦି କୁହନ୍ତୁ, ଭାଇ କୁହନ୍ତୁ, ଭାଉଜ କୁହନ୍ତୁ, ଆପଣଙ୍କର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ତ ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା ଜଣେଇ ଦେଉଛି କି ଆମର 3 ଇୟର୍ସର ଲଭ୍ ଥିଲା। ତାପରେ ଆମେ ସେ ଟପିକ୍ରେ ଘରେ ଜଣେଇଥିଲୁ। ତ ଫାଷ୍ଟ ଘରେ ଏ ବିଷୟରେ ରାଜି ହେଇନଥିଲେ, କାରଣ ଆମ ଘର ହେଲା ଜଗତସିଂହପୁର ଆଉ ତାଙ୍କ ଘର ହେଲା ପୁରୀ। ତ ଏତେ ବାଟରେ ବାହା ଦେବା ପାଇଁକି ବାବା ଘରିକା ଫାଷ୍ଟ ରାଜି ହେଇନଥିଲେ। ତ ଖାଲି ଗୋଟେ ପ୍ରୋବ୍ଲେମ୍ ନୁହେଁ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଯାହାକୁ ଆମେ ଦୁଇ ଜଣ ସାଥୀ ହେଇକି ଫେସ୍ କରିଥିଲୁ। ଆଉ ଭଗବାନଙ୍କ ଦୟାରୁ ଆମର ବାହାଘର ବି ଭଲରେ ଭଲରେ ହେଇଯାଇଥିଲା। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଥାଆନ୍ତି ସେ 3 ଇୟର୍ସର ଲଭ୍ ଜର୍ଣ୍ଣି ପାଇଁ, ମୁଁ ଆପଣମାନଙ୍କୁ ସେୟାର କରିପାରିବି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ। ହେଲା, ଆପଣମାନେ କମେଣ୍ଟ କରିବେ କିନ୍ତୁ। ତ ଚାଲନ୍ତୁ ଯିବା ଆମର ନେକ୍ସଟ କମେଣ୍ଟକୁ। Thank you Likun ଭାଇ ଫର୍ your good comment. ତ ଏଠି ସୁଇଟି ଦିଦି ଲେଖିଛନ୍ତି, "ମୁଁ ଆଜି ବହୁତ ଦୁଃଖରେ ଥିଲି, ଏ ଭିଡ଼ିଓ ଦେଖିକି ମୋ ଓଠରେ ହସ ଆସିଗଲା।" ଯାହା ହଉ, ଏମିତି କମେଣ୍ଟ ଦେଖିକି ନିଜକୁ ବହୁତ ଖୁସି ଲାଗେ କି ଆମ ଭିଡ଼ିଓ ଦେଖିକି କାହା ଓଠରେ ହସ ତ ଫୁଟି ପାରୁଛି। Thank you ଦିଦି ଫର୍ your comment. ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ଥାଏ, ହେଲେ ଆମକୁ ସେଇ ଦୁଃଖ ଭିତରେ ଖୁସିକି ଖୋଜି ଖୁସିରେ ରହିବାକୁ ହେବ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ କମେଣ୍ଟକୁ। ହିମାଂଶୁ ଭାଇ ଏଠି ଲେଖିଛନ୍ତି, "ଏଭଳିଆ ଟୋକାଙ୍କୁ ଡାଇରେକ୍ଟ ଗନ୍ ଫାୟାରିଂ କରିକି ମାରିଦେବା ଦରକାର। ହଇରେ, ଛାଡ଼ନ୍ତୁ, ମୁଁ ଏଇଟା ସ୍କିପ୍ କରୁଛି, ମୁଁ ପଢ଼ୁନି। ଆମ ସ୍କ୍ରିନ୍ ଉପରେ ଚାଲିଛି, ଆପଣ ଦେଖିପାରୁଥିବେ। ତମର ଯଦି ସ୍ତ୍ରୀକୁ ସମ୍ଭାଳିବାର ଔକାତ ନାହିଁ, ସ୍ତ୍ରୀର ସକାଳୁ ଟିକେ ଉଠିବା ପାଇଁ ଲେଟ୍ ହେଲା ଆଉ ତମେ ସ୍ତ୍ରୀ ଉପରେ ହାତ ଉଠେଇଲ, ସ୍ତ୍ରୀକୁ ଗୋଇଠା ମାରିଲ, ଧିକ୍ ତମ ସ୍ୱାମୀ ପଣିଆକୁ। ମରୁନ ଶଳା, ଗୋଟେ ନିରୀହ ସ୍ତ୍ରୀକୁ ଟର୍ଚର କରୁଛ, ତମ ଉପରେ କେତେବେଳେ ଟ୍ରକ୍ ଚଢ଼ିଯିବ। ପ୍ଲିଜ୍ ଭାଇ, ଏମିତି କମେଣ୍ଟ କରନ୍ତୁନି। ଏଇଟା ବାସ୍ ଗୋଟେ ଆକ୍ଟିଂ ଥିଲା ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆଉ କିଛି ସାଧାରଣ ଲୋକମାନଙ୍କର ଖରାପ ଚିନ୍ତାଧାରାକୁ ନେଇକି। ହଁ, ମାନୁଛି କି ଭିଡ଼ିଓଟା ହିଁ କିଛି ସେମିତି ଥିଲା। ଆପଣ ରାଗିବା ସ୍ୱାଭାବିକ, ହେଲେ ରାଗିକି ମୋ ସ୍ୱାମୀକୁ ଏମିତି କହିବାଟା, ଫାୟାରିଂ କରିଦେବା, ଟ୍ରକ୍, ଇଏ ସିଏ, ଏସବୁ କମେଣ୍ଟ ଦେଖି ମୋତେ ବହୁତ ଖରାପ ଲାଗୁଛି। ତ ଆପଣ ମୋ ସ୍ୱାମୀକୁ ଏମିତି କୁହନ୍ତୁନି। ଆହୁରି ବି କେତେ ସାରା କମେଣ୍ଟ ଅଛି, ଯେଉଁ କମେଣ୍ଟରେ ଆପଣ ମୋ ସ୍ୱାମୀକୁ ଗାଳି କରିଛନ୍ତି। ସୋ ପ୍ଲିଜ୍ ଭାଇ, ଏଇଟା କେବଳ ଆଉ କେବଳ ଗୋଟେ ଆକ୍ଟିଂ ଥିଲା ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଯେତେ ଯାହା ହେଲେ ବି ସେ ମୋ ସ୍ୱାମୀ, ତାଙ୍କୁ ଏମିତି କହିବାରେ ମୋତେ ବହୁତ ଖରାପ ଲାଗୁଛି। ସୋ ପ୍ଲିଜ୍ ଆଗକୁ ଏସବୁ ଜିନିଷର ଟିକେ ଧ୍ୟାନ ଦେବେ। ଚାଲନ୍ତୁ ଯିବା ନେକ୍ସଟ କମେଣ୍ଟକୁ। ପପୁ ଭାଇ ଏଇଠି ଲେଖିଛନ୍ତି, ଏ ଭିଡ଼ିଓଟା ସେ କଟକ 42 ମୌଜା ଗଉଡ଼ ଜାତି ଝିଅ ବର୍ଷାରାଣୀ ବେହେରାର ବାପା ବୋଉ ଦେଖିବା ଦରକାର। ଭାଇ କମେଣ୍ଟରେ ବର୍ଷା ମ୍ୟାଡ଼ାମଙ୍କ ଆଡ୍ରେସ୍ ସହ ତାଙ୍କ ନେମ୍ ବି ମେନସନ୍ କରିଦେଇଛନ୍ତି। ହୁଏତ କଟକର ସେଇ ବର୍ଷା ଦିଦିଙ୍କ ସହ ଆମ ଭିଡ଼ିଓରେ ଘଟିଥିବା ଘଟଣାଟିର କିଛି ସାମଞ୍ଜସ୍ୟ ଅଛି, ନହେଲେ ଭାଇ ଜଣକ ଆମର ଏମିତି କହିନଥାନ୍ତେ କି ଏହି ବର୍ଷା ଦିଦିଙ୍କର ବାପା ମା ଏଇ ଭିଡ଼ିଓଟିକୁ ଦେଖିବା ନିହାତି ଦରକାର ବୋଲି। ଯଦି ଆପଣମାନେ ଜାଣିଥିବେ ଏହି ଆଡ୍ରେସ୍, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରନ୍ତୁ। Thank you ଭାଇ ଫର୍ your comment. ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆହୁରି ବି ବହୁତ ସାରା କମେଣ୍ଟ ପେଣ୍ଡିଂ ଅଛି, ଯାହାର ରିପ୍ଲାଏ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ତ ଦେବା ସମ୍ଭବ ନୁହଁ। ତ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ ଗୋଟେ ସୁଇଟ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କର କମେଣ୍ଟ ଆସିପାରେ। ରହୁଛି, ଜୟ ଜଗନ୍ନାଥ।